ନୂଆ ବର୍ଷରେ ଆମେ କୁଆଡ଼େ ବୁଲିବାକୁ ଗଲୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଜାଣିପାରିବେ। ତ ମାଲିକ ଜୟ ଜଗନ୍ନାଥ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିବା ପରେ ଫାଷ୍ଟ ମୁଁ ମୋ ଦୋକାନକୁ ଯାଇଥିଲି ଆଉ ଏଠି ଜଗା ଦର୍ଶନ ବି ହେଇଯାଇଥିଲା। ଦୋକାନରେ କିଛିଟା କାମ ଥିଲା, କାମ ସାରି ମୁଁ ବାହାରି ପଡ଼ିଥିଲି ଆମର ଗାଁକୁ। ତ ସବୁ ବର୍ଷ ଭଳିଆ ଆମ ଗାଁରେ ନୂଆ ବର୍ଷଟି କିଛି ଅଲଗା ପ୍ରକାରର ହୁଏ। ଅଲଗା କ'ଣ, ଦିନସାରା ଆମ ଗାଁରେ ନାମ ସଂକୀର୍ତ୍ତନ କରାଯାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସି ସେଠାରେ ଉପସ୍ଥିତ ହୁଅନ୍ତି। ମୁଁ ବି ସେଠାରେ ପହଞ୍ଚି କିଛିଟା ସମୟ ନାମ ସଂକୀର୍ତ୍ତନରେ ମଜି ଯାଇଥିଲି। ଯେହେତୁ ନୂଆ ବର୍ଷ ଥିଲା, ଆଜି ନା ଶିବ ଦର୍ଶନ କରିବାର ଥିଲା, ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ମିଶି ବାହାରି ପଡ଼ିଥିଲୁ ଶିବ ମନ୍ଦିର ଯିବା ପାଇଁ। ରାସ୍ତାରେ ଯିବା ବାଟରେ ଏ ଥିଲା ଇଶାନେଶ୍ୱର ଦେବଙ୍କ ମନ୍ଦିର। ମାତ୍ର 30 ମିନିଟ୍ର ସମୟ ବ୍ୟବଧାନରେ ଆମେ ପହଞ୍ଚି ସାରିଥିଲୁ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ମନ୍ଦିରରେ। ମନ୍ଦିରରେ ପହଞ୍ଚିବା ପରେ ଆମେ ସେଠାରେ ଦୀପ ଲଗାଇ ବାହାରି ପଡ଼ିଥିଲୁ ମନ୍ଦିର ଦର୍ଶନ କରିବାକୁ ଯିବା। ଯେହେତୁ ମନ୍ଦିରରେ ଟିକେ ଭିଡ଼ ଥିଲା, ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। କିଛି ସମୟ ଅପେକ୍ଷା କରିବା ପରେ ଆମକୁ ଠାକୁରଙ୍କର ଦର୍ଶନ କରିବାକୁ ବି ମିଳିଗଲା। ସେଠାରେ ମୋର ଗୋଟେ ସାଙ୍ଗର ବି ଦର୍ଶନ ମିଳିଗଲା। ତାରି ଭିତରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବାକୁ। ମନ୍ଦିର ଚତୁଃପାର୍ଶ୍ୱରେ ବୁଲି ଆସିବା ପରେ ସମୟ ହୋଇଯାଇଥିଲା ଘରକୁ ଫେରିବାର। ଯେହେତୁ ଖରା ହୋଇଯାଇଥିଲା, ଜୋର ଭୋକ ବି ଲାଗୁଥିଲା। ରାସ୍ତାରେ ଫେରିବା ବାଟରେ ଆମେ ଗୋଟିଏ ହୋଟେଲରେ ପହଞ୍ଚି ଯାଇଥିଲୁ। ଜୋର ଭୋକ ହେଉଥିଲା ଆଉ ସେଠି କୁହନ୍ତୁ। ଆମେ ସେଠାରେ କୋବି ଚପକୁ ଚଣା ନେଇଥିଲୁ। ଖାଦ୍ୟ ବି ବହୁତ ଟେଷ୍ଟି ଥିଲା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଇସାରିବା ପରେ ଆମେ ସେଠାରୁ ଫେରିଥିଲୁ ସିଧା ନିଜ ଗାଁକୁ। ଯେହେତୁ ନୂଆ ବର୍ଷଟି ଥିଲା, ସେଥିପାଇଁ ମନ୍ଦିରରେ ଆଜି ଟିକେ ଭିଡ଼ ଥିଲା, ଫେରିବା ବେଳେ ବି ଲେଟ୍ ହେଇସାରିଥିଲା। ଗାଁକୁ ଆସିବା ପରେ ଆମ ଘର ପାଖରେ ଥିବା ସାଇ ମନ୍ଦିରରେ ଆଜି ଯେହେତୁ ଗୁରୁବାର ଥିଲା ନୂଆ ବର୍ଷଟି, ସେଥିପାଇଁ ଟିକେ ଭିଡ଼ ଥିଲା। ଆମେ ସେଠାରେ ପହଞ୍ଚି ବାବାଙ୍କ ଦର୍ଶନ ବି ହେଇଗଲା। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଫଲୋ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।